ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ମାଧବ ସିଂ ସୋଲାଙ୍କିଙ୍କ 94 ବର୍ଷ ବୟସରେ ପରଲୋକ ହୋଇଛି। ସେ ଗୁଜରାଟର ସପ୍ତମ ମୁଖ୍ୟମନ୍ତ୍ରୀ ସହିତ ଜଣେ ବରିଷ୍ଠ କଂଗ୍ରେସ ନେତା ଥିଲେ। ଏଥିସହ ସେ ବୈଦେଶିକ ମନ୍ତ୍ରୀ ଭାବେ ଦେଶ ପାଇଁ କାମ କରିଛନ୍ତି। ଆସନ୍ତା 11 ତାରିଖରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନ୍ଫରେନ୍ସ ଜରିଆରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟଗୁଡ଼ିକରେ କରୋନାର ସ୍ଥିତି ଏବଂ ଟିକାକରଣ ପ୍ରସ୍ତୁତି ନେଇ ଆଲୋଚନା ହୋଇପାରେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆସନ୍ତା 13 ତାରିଖରୁ ରାଜ୍ୟରେ ଶୀତର ପରିମାଣ ପୁଣି ବଢ଼ିବ। ସେହି ସମୟରେ ତାପମାତ୍ରା 4-5 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶୀତ ବଢ଼ିବା ସହ ଘନ କୁହୁଡ଼ିର ଆଶଙ୍କା ମଧ୍ୟ କରାଯାଉଛି। ଶୁକ୍ରବାର ରାତିରେ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। ଜିଲ୍ଲାର ଦାରିଙ୍ଗବାଡ଼ି, ରାଇକିଆ ସହ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ କରିଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଓ ସୋରଡ଼ା ସହରରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.2 ଥିବା ଜଣାପଡ଼ିଛି। ଭୂମିକମ୍ପ ଅନୁଭୂତ ପରେ ଭୟରେ ଲୋକେ ଛାନିଆ ହୋଇ ପଦାକୁ ପଳାଇ ଆସିଥିଲେ। ମୃଦୁ ଭୂମିକମ୍ପ ଝଟକା ପ୍ରାୟ 5-6 ସେକେଣ୍ଡ ପାଇଁ ହୋଇଥିବା ସୂଚନା ମିଳିଛି।